ନମସ୍କାର ଦର୍ଶକ ବନ୍ଧୁ, ଝାନିଘର ରୋଷେଇରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଗୋଟେ କଥା ସତ କହିବେ, ମାଛ ନୁହେଁ, ଘରେ ମାଂସ ହେଲେ ମଟନ ହଉ କି ଚିକେନ, ଯାହା ବି ହଉ, ମଟନଟା କିମ୍ବା ଚିକେନ କଷାଟା କାହାକୁ କାହାକୁ ଖାଇବାକୁ ଭଲ ଲାଗେ, ସତ କହିବେ। ତାପରେ ତ ଝୋଳ ବି ନିଶ୍ଚୟ ଖାଇବେ, କିନ୍ତୁ ପ୍ରଥମ କଷାର ସେ ମାଂସର ବାସ୍ନା ଆଉ ସେ କଷା ମାଂସଟା ଭାରି ଟେଷ୍ଟ ଲାଗେ, ନୁହେଁ କି? ତେଣୁ କଷା ମାଂସ ପାଇଁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଠିକ୍ ଆଜି ସେମିତି ଚିକେନକୁ ଅଧା ଝୋଳ ଅଧା କଷା କରାହେଇଛି ଆମର। ତ ଏଇ ସବୁଦିନ ପରି ତେଲ ଟିକେ ବେଶୀକୁ ଅଦା ରସୁଣ ଛେଚା, ପିଆଜ ସହିତ କିଛି ଗୁଣ୍ଡ ମସଲା ସହିତ 40-50 ମିନିଟ୍ ତାକୁ ଫୁଟେଇ ନେଲେ, ଭଲକି ସିଝେଇ ନେଲେ, ବାସ୍ ହେଇଗଲା। ପ୍ଲେନ୍ ମସଲାରେ, ମାନେ ଘରେ ଥିବା ମସଲା, ଯେଉଁଟାକି ଘରେ ସବୁବେଳେ ଆମର ଏଭେଲେବୁଲ୍ ଥାଏ, ତାକୁ ହିଁ ଦେଇକି ହେଇଗଲା ମାଂସ। ତ ସେଥିରୁ କିଛି କଷା କାଢ଼ି ନେଲେ ଆଉ କିଛି ଝୋଳ ହେଲା। ମନ ଖୁସିରେ ଖାଇଲେ ସମସ୍ତେ ଭାତ ମାଂସ। ଆପଣମାନଙ୍କ ଘରେ ବି ଏମିତି କଷା ମାଂସକୁ କିଏ କିଏ ଆଶା ରଖିଥାନ୍ତି ଖାଇବାର, ପ୍ଲିଜ୍ କମେଣ୍ଟ କରିବେ। ବଟ୍ ମୁଁ ତ ସବୁଦିନ ମାଂସ ଟିକେ କମ୍ ହେଇଥିଲେ ବି ମୁଁ ଟିକେ କଷା କାଢ଼ି ରଖେ ଖାଇବାକୁ, ଲୁଚେଇକି ହେଲେ ବି। ଯାହା କୁହନ୍ତୁ, କଷା ମାଂସଟା ଟିକେ ବହୁତ ବଢ଼ିଆ ଲାଗେ, ଭାରି ମଜା ଲାଗେ ଖାଇବାକୁ। ଖାଇବାଟା ଜମିଯାଏ ବି। ତ ଆଜିର ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ଟେ ନିଶ୍ଚୟ କରିବେ। ଯାଉଛନ୍ତି କୁଆଡ଼େ? ସବସ୍କ୍ରାଇବ୍ କରିକି ଯାଆନ୍ତୁ ପ୍ଲିଜ୍।